ରଥ ଟଣା ହେବା ସମୟରେ ଏକ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ବଳଭଦ୍ର ରଥ ଟଣା ହେଉଥିବା ବେଳେ ରଥ ସାମ୍ନାରେ ନିସ୍ତେଜ ହୋଇ ଜଣେ ବ୍ୟକ୍ତି ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ କିଛି ଆମ୍ବୁଲାନ୍ସ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପକେଟ୍ରୁ ଯେଉଁ ପର୍ସ ମିଳିଥିଲା ସେଥିରୁ ତାଙ୍କର ପରିଚୟ ମୁନା ବଲାଙ୍ଗୀରର ବୋଲି ଜଣାପଡ଼ିଥିଲା। ଖବର ପାଇ ମେଡିକାଲ ଫାଣ୍ଡି ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ପଡ଼ିଗଲେ ତଳେ ଏବଂ ମୁଁ ଯାଇକି ମୁଁ ଆଉ କିଛି ଲୋକାଲ ଲୋକ ଥିଲେ ସେମାନେ ସବୁ ଉଠା ଉଠି କରି ତାକୁ ନେଇକି ଆସିଲୁ। ଯେତେବେଳେ ତାକୁ ସେନ୍ସ ନଥିଲା ଦେଖିଲୁ, ଆମେ ବିଶ୍ୱାସ ଯାଉନଥିବାର ଦେଖିଲୁ, ତାକୁ ସିଟିଆର୍ ଦେଇଥିଲୁ। ବାଟ ଯାକ ସମ୍ପୂର୍ଣ୍ଣ ଆମେ ସିଟିଆର୍ ଦେଇଦେଇ ତାକୁ ନେଇକି ଆସିଲୁ। ଆସିଲା ପରେ ମେଡିକାଲରେ ମଧ୍ୟ ଡାକ୍ତରମାନେ ବହୁତ ଚେଷ୍ଟା କଲେ, ତାପରେ ସେ ମୃତ ବୋଲି ଘୋଷଣା କଲେ। ଏବଂ ତୁମ ଯେଉଁ ଫୋନ୍ଟା ଆମ ଆମ୍ବୁଲାନ୍ସରେ ଗଳି ଯାଇଥିଲା ତାକୁ ସେଥିରେ ଗୋଟେ କଲ୍ ବି ଆସିଥିଲା, ସେ ବଲାଙ୍ଗୀରର ମୁନା ବୋଲି ଜଣାପଡ଼ୁଛି, ଯାହାର ବୟସ 65 ଅନ୍ଧା ବୃଦ୍ଧ ବ୍ୟକ୍ତି ଜଣକ ହେବେ। କିନ୍ତୁ ସେତେବେଳେ ସ୍ଥିତି ଭିଡ଼ ଗୁଳୁଗୁଳି ଭିଡ଼ ଭିତରେ ସେ ପୁରା ଚାପି ହୋଇଯାଇଥିଲେ। ତାପରେ ଅଣନିଶ୍ୱାସ ହେଇକି ପଡ଼ିଗଲେ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଉଠାଇଥିଲୁ। କିଛି ଲୋକ ଥିଲେ ତାଙ୍କ ସହିତ ଏବଂ ତାଙ୍କର ଘର ଲୋକ ବୋଧେ କେହି ନଥିଲେ, ଆମକୁ ସାଙ୍ଗରେ କେହି ଆସିଲେନି। ତାଙ୍କୁ ବାଟ ଯାକ ଆମେ ଚେଷ୍ଟା କରିଥିଲୁ ସିପିଆର୍ ଦେଇକି ବଞ୍ଚାଇବା ପାଇଁ, କିନ୍ତୁ ବଞ୍ଚିପାରିଲେନି ବୋଲି ଡାକ୍ତର। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।